ହାଏ ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ପ୍ରଥମ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକା। ପିଲାମାନେ, ଏବେ ଯେହେତୁ କରୋନା ମହାମାରୀ ବ୍ୟାପୁଛି, ତେଣୁ ତୁମେମାନେ ଦୟାକରି ବାହାରକୁ ବେଶୀ ଯାଅ ନାହିଁ, ଘରେ ରୁହ, ସୁସ୍ଥ ରୁହ। ତ ଚାଲ ଆମେ ଏବେ ପାଠପଢ଼ା ଆରମ୍ଭ କରିବା। ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ପ୍ରଥମ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକାର ଅଷ୍ଟାଦଶ ବିଷୟ। ତ ପିଲାମାନେ, ଯଦି ଆମ ପୂର୍ବ ପାଠ ଦେଖିନାହ, ତ ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇ ଲିଙ୍କ ଉପରେ କ୍ଲିକ୍ କଲେ ପୂର୍ବ ପାଠ ପାଇପାରିବ। ତ ଚାଲ ପିଲାମାନେ, ଏବେ ଆମେ ପାଠ ଆରମ୍ଭ କରିବା। ପିଲାମାନେ, ଏବେ ଆମେ କ'ଣ ପଢ଼ିବା? କାର୍ଯ୍ୟ ଫର୍ଦ୍ଦ 18 କେତୋଟି ଅଛି କହିଲ ଦେଖି? ତ ଏଠାରେ କ'ଣ ଲେଖାଯାଇଛି ଦେଖିବା। ପ୍ରତ୍ୟେକ ଘରେ କେତୋଟି ଚିତ୍ର ଅଛି ଆସ କହିବା। ମାନେ ପ୍ରତ୍ୟେକ ଘରେ କେତୋଟି ଚିତ୍ର ଅଛି ଆସ କହିବା। ତ ଆମେ କହିବା, ପ୍ରଥମ ଚିତ୍ରରେ ଗୋଟିଏ କଲମ ଯେହେତୁ ଅଛି, ତ ଏଠାରେ ଲେଖାଯାଇଛି ଗୋଟିଏ କଲମ। ଦ୍ୱିତୀୟ ଚିତ୍ରରେ ଗୋଟିଏ ଗ୍ଲାସ୍ ଯେହେତୁ ଅଛି, ସେଥିପାଇଁ ଏଠାରେ ଲେଖାଯାଇଛି ଗୋଟିଏ ଗ୍ଲାସ୍। ତୃତୀୟ ଚିତ୍ରରେ ଗୋଟିଏ ଫୁଲ ଅଛି ଯେହେତୁ, ଏଠାରେ ଲେଖାଯାଇଛି ଗୋଟିଏ ଫୁଲ। ଚତୁର୍ଥ ଚିତ୍ରରେ ଗୋଟିଏ ଗାଈ ଥିବାରୁ ଏଠାରେ ଲେଖାଯାଇଛି ଗୋଟିଏ ଗାଈ। ପଞ୍ଚମ ଚିତ୍ରରେ ଗୋଟିଏ ବୁକ୍ ଥିବାରୁ, ବହି ଥିବାରୁ, ତ ଏଠାରେ ଲେଖାଯାଇଛି ଗୋଟିଏ ବହି। ଷଷ୍ଠ ଚିତ୍ରରେ ଗୋଟିଏ ଫୁଲ ଥିବାରୁ ତ ଏଠାରେ ଲେଖାଯାଇଛି ଗୋଟିଏ ପିଲା। ସପ୍ତମ ଚିତ୍ରରେ ଗୋଟିଏ ନାକ ଥିବାରୁ ତ ଏଠାରେ ଲେଖାଯାଇଛି ଗୋଟିଏ ନାକ। ଅଷ୍ଟମ ଚିତ୍ରରେ ଗୋଟିଏ ଜିଭ ଥିବାରୁ ତ ଏଠାରେ ଲେଖାଯାଇଛି ଗୋଟିଏ ଜିଭ। ତାପରେ କ'ଣ ଲେଖାଯାଇଛି ପଢ଼ିବା। ପ୍ରତ୍ୟେକ ଧାଡ଼ିରେ ଯେତୋଟି ଚିତ୍ର ଅଛି, କୋଠରୀରେ ସେତିକିଟି ଗାର ଦିଅ, ସେତିକିଟି ଓ ସେତିକିଟି ଗୋଲ ଚିତ୍ରରେ ରଙ୍ଗ ଦିଅ। ତ ଆମେ ଗାର ପକାଇବା ଆଉ ରଙ୍ଗ ମଧ୍ୟ ଦେବା। ଏହି ଚିତ୍ରରେ ଗୋଟିଏ ଗ୍ଲାସ୍ ଥିବାରୁ ଏଠି ସେ ଲେଖିଦେଇ ଗୋଟିଏ ଗାର ଲେଖିଦେଇଛି, ଦୁଇଟି ଗୋଟିଏ ଗାର ପକାଇଛି। ତ ଏଠାରେ ମଧ୍ୟ ଗୋଟିଏ ଗୋଲରେ ରଙ୍ଗ ଦେଇଛି। ଯେହେତୁ ସେ ପ୍ରଥମ ଚିତ୍ରଟି କରିଦେଇଛି, ଆମେ ଦ୍ୱିତୀୟ ଚିତ୍ର କରିବା। ଦ୍ୱିତୀୟ ଚିତ୍ରରେ କ'ଣ ଦେଇଛି ନା ଫୁଲ ଦେଇଛି। ଫୁଲ କେତୋଟି ଦେଇଛି? ଗୋଟିଏ ଦେଇଛି। ତ ଆମେ ଏଠାରେ ଗୋଟିଏ ଗାର ପକାଇବା ଆଉ ଗୋଟିଏ ଘର ଭିତରେ ଗୋଲ କରିବା। ତୃତୀୟ ଚିତ୍ରକୁ ଦେଖ ପିଲାମାନେ। ତୃତୀୟ ଚିତ୍ରରେ ଗୋଟିଏ ଗାଈ ଅଛି, ତ ଏଠାରେ ଆମେ ଗୋଟିଏ ଘର ପକାଇବା ଆଉ ଏଇସବୁ ମଧ୍ୟ ଭିତରୁ ଯେକୌଣସି ଗୋଟିଏ ଗୋଲ ଭିତରେ ରଙ୍ଗ ଦେବା। ଓକେ ପିଲାମାନେ, ତାପରେ ପୃଷ୍ଠାକୁ ଯିବା।